নমস্কার সমস্তিঙ্কু, মো না প্রিয়দর্শিনী মুনি এবং মো মোর চ্যানেল বিএমস লাইফ সায়েন্সকু আপনমানঙ্কু স্বাগত করুছি। আজির ক্লাসরে আমি দেখিবা ইউরোকর্ডেটস মানকর আফিনিটিস বিষয়ে। প্রিভিয়াস ভিডিওরে আমি ডিসকশন করিলে হেমিকর্ডাটা মানকর আফিনিটিস বিষয়ে, যেটিকে আমি তার নেবরিং অর্গানিজম মানক সহিত সিমিলারিটিস এবং ডিসিমিলারিটিস বিষয়ে ডিসকশন করিলে, এবং মু আশা করুছি যে সেই ভিডিওটি আপনমানঙ্কু হেল্পফুল হয়েথিব। আজির ভিডিওরে আমি দেখিবা ইউরোকর্ডেটস মানক বিষয়ে। সো ইউরোকর্ডেটসরে যেমিতি আমি ফর এক্সাম্পল দেখন্তু, যেমিতি আমি হেমিকর্ডাটারে বালানোগ্লোসসকু আজ রেফরেন্স অর্গানিজম ভাবরে নেইথিলে, ইউরোকর্ডেটসরে আমি রেফরেন্স অর্গানিজমকু নেবা হার্মানিয়া। স্ক্রিনরে যে স্ক্রিনরে আপন চিত্রটিকু দেখি পারুচন্তি তার না হলা হার্মানিয়া, এবং লেফট সাইডরে আপন মানে তার লার্ভাল স্ট্রাকচারকু দেখুচন্তি, এবং রাইট সাইডরে তার অ্যাডাল্ট স্ট্রাকচারকু আপন দেখুচন্তি। এমানকু ইউরোকর্ডাটা এথিপাই কুহাজে বিকজ ইউরো মানে হেলা টেল, এবং কড়াটা কহিলে আমি সেই মানুষ বুঝাই থাকি যে কেসে নটকড় আভেলেবল থাকে। কড়াটার সাধারণত অলগা বি ক্যারেকটারিস্টিক্স অটা কি কেবল তা পাখে হি স্পেসিফিকলি দেখা যায়, কিন্তু মেজরলি কডেটস কহিলে নটকড়কু রেফর করি কুহাযায়। তো এই অর্গানিজম মানুষ ইউরোকড়াটা এথিপাই কুহাযায় বিকজ এমানকর টেল রিজিয়নরে নটকড আপনার দেখা মিলব, বট এমানকু বি সেই প্রিমিটিভ অর্গানিজম ভিতরে হি কাউন্টার করা যায়। বিকজ লার্ভাল কন্ডিশনরে তো আপনার নটকড় পাইবে, কিন্তু যেতবে সেই অর্গানিজমর মেটামরফোসিস হুয়ে এবং অর্গানিজম কি আডল্ট ফর্মকু কনভর্ট হুয়ে, দেন আপনার কোণী প্রকারের নটকডাল স্ট্রকচরস মিলব না। ইভেন যা বি আপনার মেজর ক্যারেক্টারিস্টিক্স অমিতি নটকড় হল নার্ভ কর্ড হল সেসব জিনিস বি আপনার আডল্ট ক্যারেক্টারিস্টিক্সে মিলব না। তো লার্ভাল ফর্মে আপনার কেপারে কি এটি আডভান্স ক্যারেক্টর অটিকি আডল্ট হওয়ার পরে অর্গানিজম পাখে আপনার প্রিমিটিভ ক্যারেক্টারিস্টিক্স গুড়া দেখা যাব। সেইপাই ইউরোকর্ডেটস মানক পাখে গোটে মেকানিজম দেখা যায় যার না হল রেট্রোগ্রেসিভ সরি রেট্রোগ্রেসিভ মেটামরফোসিস। তো রেট্রোগ্রেসিভ মেটামরফোসিস মানে কোণ, যেতবে আপনার চেঞ্জেস আসুচি বট সেই চেঞ্জেস গুড়া গোটে নেগেটিভ ওয়ে যাচ্ছি। দ্যাট মিন্স যদি আপনার গোটে প্রকারের অর্গানিজম কু চেঞ্জ চেঞ্জ করছেন বা চেঞ্জ দেখুছেন, বট সেটা প্রোগ্রেসিভ ওয়ে নহিকি রাদার তার যদি উল্টা ওয়ে হচ্ছে, দ্যাট মিন্স যেমনি লার্ভা পাখে আপনার আডভান্স ক্যারেক্টর অট আডল্ট পাখে আপনার ক্যারেক্টর গুড়াক ডিজেনারেট হয়ে যাচ্ছে। বট আকচুয়ালি যেত মেটামরফোসিস আপনার দেখুছেন, মেটামরফোসিসে সাধারণত আমি দেখি থাকি কি লার্ভা পাখে প্রিমিটিভ ক্যারেক্টর থাকে এবং আডল্ট পাখে আপনার আডভান্স ক্যারেক্টর মিলব, যেটা কি ইউরোকার্ডেটস মানক পাখে উল্টা থাকে। তো সেইপাই যে প্রকারের মেটামরফোসিস এই জায়গায় দেখা যায় তাকে রেট্রোগ্রেসিভ মেটামরফোসিস কুহাযায়। কিন্তু বাকি ধরি দিও, সপোজ আপনার আর্থ্রোপোডা মানক কেসে দেখবে, কিংবা আপনার একাইনোডারমাটা কেসে দেখবে, কিংবা আপনার যে আপনার অনেক বাটরফ্লাই কেসে যদি আপনার দেখবে, কিংবা আপনার দেখুন মাছ মানক কেসে যদি আপনার দেখবে, ইভেন আপনার আমফিবিয়ান্স মানক কেসে বি দেখুন, এই সব জায়গায় যে মেটামরফোসিস দেখা যায় সে প্রোগ্রেসিভ মেটামরফোসিস বলে কুহাযায়। বিকজ লার্ভা পাখে কিছুটা প্রিমিটিভ ক্যারেক্টর থাকে এবং আডল্ট কু কনভর্ট হওয়ার পরে সে পাখে আপনার কিছুটা আডভান্স ক্যারেক্টারিস্টিক্স মিলব। ওকে, তো সেটা তো গোটে ডিফরেন্ট টপিক হয়ে যাচ্ছে। আমি চেক করা সিস্টমেটিক পজিশন পাখু, সিস্টমেটিক পজিশন কু যদি আপনার দেখবে, দেন লামার্ক দিয়ে ডিভাইড করে ইউরোকর্ডেটস মানক ভিতরে, এবং টর্ম করে তাঁর ইউরোকর্ডেটস মানুষ ইউজুয়ালি টিউনিকাটা বলে কুহাযায়। বিকজ এমানকর বডির স্কিন উপরে যে পতলা লেয়ার অনেক টিউনিসিন বলে কুহাযায়। তো টিউনিসিন রু তৈরি হয়ে থাকে আপনার লেয়ারটি, আর লেয়ার কু অদরওয়াইজ টেস্ট মধ্যে বলে কুহাযায়। সো যেহেতু টিউনিসিন রু এমানকর না অছি টিউনিকাটা কিংবা টিউনিকেটস বলে মধ্যে কুহাযায়। দেন আমি নেক্সট এটি দেখিবা অর্গানিজম মানকর ক্যারেক্টারিস্টিক্স কিংবা আফিনিটিস, যেটা আপনার কহিদি লার্ভাল ফর্ম আপনার দেখি পড়ছেন লেফট সাইডে, এবং আডল্ট আডল্টর ক্যারেক্টারিস্টিক্স আপনার দেখি পড়ছেন রাইট সাইডে। তো যেতে সব আমি ফর্দর আমি আফিনিটিস কু চেক করা, আমি কিছুটা সিমিলারিটিস দেখিবা সেমানকর নেবরিং অর্গানিজম মানক সহিত, যেটা কি আমি কিছুটা লার্ভাল ক্যারেক্টারিস্টিক্স আজ ওয়েল আজ কিছুটা আডল্ট ক্যারেক্টারিস্টিক্স কু মধ্যে দেখিবা। তো প্রথমে মু স্টার্ট করুছি নন কডেটস মানক পাখু, যেহেতু নন কডেটস মানে এমানকর গোটে ক্লোজ সিমিলারিটি এমানে মেনটেন করুছেন। তো সিমিলারিটি ওয়াইজ যদি আপনার দেখবে, পোরিফেরা সিলেন্টেরেটা এবং ইউরোকর্ডেটস মানক ভিতরে আপনার সেসাইল টাইপর নেচর মিলব। সেসাইল মানে কোণ, অর্গানিজম দুইটা নেচর হয়ে যাই পারিব, আইদর সে ফ্রি লিভিং হয়ে পারিব কিংবা সে সেসাইল হয়ে পারিব। ফ্রি লিভিং মানে কোণ, অর্গানিজমটি ফ্লো করিব, দ্যাট মিন্স যেমনি সে সুইম করিকি যাচ্ছে। বট সেসাইল মানে কোণ, গোটিয়ে জায়গায় সে স্টাগনেন্ট হয়েকি রয়েছে। ফর এক্সাম্পল যদি আপনার পোরিফেরা দেখবে, স্পঞ্জর যদি আপনার স্ট্রকচর মনে থাকবে, তাহলে স্পঞ্জর স্ট্রকচর গুড়া ইউজুয়ালি এমনি সবস্ট্রাটম সহ আটাচ হয়েকি থাকে,
କିମ୍ବା ଆପଣ ସିଲିଣ୍ଡରଟା ଦେଖନ୍ତୁ, ଯେମିତିକି ଫର ଏକ୍ସାମ୍ପଲ୍ ଆପଣ ହାଇଡ୍ରାର ଏକ୍ସାମ୍ପଲ୍ ନେଇଯାଆନ୍ତୁ, ହାଇଡ୍ରା ମଧ୍ୟ ସବୁବେଳେ ସବଷ୍ଟ୍ରାଟମ୍ ସହିତ ଏମିତି ଆଟାଚ୍ ହେଇକି ଥାଏ। ତ ଯଦି ଆପଣ ୟୁରୋକାର୍ଡେଟ୍ସ ମାନଙ୍କୁ ଦେଖୁଛନ୍ତି କିମ୍ବା ହେମିକର୍ଡାଟା ମାନଙ୍କୁ ଦେଖୁଛନ୍ତି, ସରି ୟୁରୋକର୍ଡାଟା ମାନଙ୍କୁ ଦେଖୁଛନ୍ତି, ଯେମିତିକି ହର୍ମାନିଆ ଏକ୍ସାମ୍ପଲ୍ ଯଦି ଦେଖିବେ, ଦେନ୍ ହର୍ମାନିଆର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଆପଣଙ୍କୁ ସେଇ ସେମ୍ ମିଳିବ, ଯିଏକି ସବୁବେଳେ ସବଷ୍ଟ୍ରାଟମ୍ ସହିତ ଆଟାଚ୍ ହେଇଥାଏ, ଦ୍ୟାଟ୍ ମିନ୍ସ ସେସାଇଲ୍ ନେଚର୍ରେ ଦେଖାଯାଏ। ଦେନ୍ ଆପଣଙ୍କୁ ମିଳିଯିବ ଫିଲ୍ଟର୍ ଫିଡିଂ ଏବଂ ରେସ୍ପିରେସନ୍ ପ୍ରୋସେସ୍ ସିମିଲାର ଟାଇପ୍ର। ଫିଲ୍ଟର୍ ଫିଡିଂ ମାନେ କ'ଣ, ଯେହେତୁ ଏମାନେ ମେରାଇନ୍ କାଇଣ୍ଡ ଅଫ୍ ଅର୍ଗାନିଜମ୍ ଏବଂ କଣ୍ଟିନ୍ୟୁଅସ୍ଲି ଯେଉଁ ୱାଟର୍ର ଯେଉଁ ୱେଭ୍ ଅଛି, ଯେଉଁ ୱାଟର୍ର ତରଙ୍ଗ ଅଛି, ପାଣିର ଯେଉଁ ତରଙ୍ଗ ଅଛି, ସେଇଟା ସବୁବେଳେ ସେମାନଙ୍କର ଇନହେରେଣ୍ଟ କେନାଲ ଭିତରେ ଆସୁଥିବ। ଦ୍ୟାଟ୍ ମିନ୍ସ ଏମାନଙ୍କୁ ଆମେ ପ୍ରପର୍ ମାଉଥ୍ ତ କହିପାରିବାନି, ବଟ୍ ଯେଉଁ କେନାଲ ଲାଇକ୍ ଷ୍ଟ୍ରକ୍ଚର୍ସ ଥାଏ, ଯେମିତିକି ଏଠି ଆପଣ ଦେଖିପାରୁଥିବେ ଗୋଟେ କେନାଲ ଲାଇକ୍ ଷ୍ଟ୍ରକ୍ଚର୍ ଅଛି, କିମ୍ବା ପୋରିଫେରା ମାନଙ୍କର ସବୁ ଯେଉଁ ଅଷ୍ଟିଆ ଥାଏ, ଏସବୁ କେନାଲ ଲାଇକ୍ ଷ୍ଟ୍ରକ୍ଚର୍ ଥାଏ, ଯାହାଥିରେ କ'ଣ ହୁଏ, ପାଣି ଏଣ୍ଟର୍ କରେ ବଡି ଭିତରକୁ। ତ ଏଇ ପାଖରେ ନା ବହୁତ ଗୁଡ଼ିଏ ଆପଣଙ୍କୁ ସିଲିଆରି ଷ୍ଟ୍ରକ୍ଚର୍ସ ମିଳିଯିବ। ଦ୍ୟାଟ୍ ମିନ୍ସ ଏ ସିଲିଆରି ଷ୍ଟ୍ରକ୍ଚର୍ସ ମାନଙ୍କର କାମ ହେଲା କ'ଣ, ଯେତେବେଳେ ପାଣିର ତରଙ୍ଗ ଆସୁଛି ପାଟି ପାଖକୁ, ଏମାନଙ୍କ ପାଖରେ ପାଟି ତ ନଥାଏ, ବଟ୍ ଷ୍ଟିଲ୍ ଆପଣ ଧରିଦିଅନ୍ତୁ କି ଯଦି ପାଟି ପାଖକୁ ଯେତେବେଳେ ପାଣିର ତରଙ୍ଗ ଆସୁଛି, ତ ଖାଲି ତ ଖାଇବା ଖାଦ୍ୟ ଜିନିଷ ଆସୁନଥିବ, ତା ସହିତ ଏମିତି ଅଲଗା ବି ବହୁତ ଗୁଡ଼ିଏ ଜିନିଷ ଆସୁଥିବ ଯେଉଁଟାକି ବଡି ଭିତରକୁ ଯିବାଟା ଦରକାର ନୁହଁ। ତ ଫିଲ୍ଟର୍ ଫିଡିଂର ମାନେ ହେଲା କ'ଣ, କିଛିଟା ଫିଲ୍ଟରିଂ ଆକ୍ଟିଭିଟି ହୁଏ, ଯେଉଁଥିରେ କି ଯେତିକି ଜିନିଷ ଦରକାର ଏବଂ ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ବଡି ଭିତରକୁ ଯିବ, ବାକି ଜିନିଷ ଗୁଡ଼ାକ ବଡି ଭିତରକୁ ଯିବ ନାହିଁ। ସ୍ପଞ୍ଜ ମାନଙ୍କ କେସ୍ରେ ବି ଆପଣଙ୍କୁ ସେଇ ସେମ୍ ଫିଲ୍ଟର୍ ଫିଡିଂ ମିଳିଯିବ, ଇଭନ୍ ମଲୁସ୍କା ମାନଙ୍କ କେସ୍ରେ ବି ଆପଣଙ୍କୁ ଫିଲ୍ଟର୍ ଫିଡିଂ ଆକ୍ଟିଭିଟି ମିଳିଯିବ। ରେସ୍ପିରେସନ୍ ପ୍ରୋସେସ୍ ଯଦି ଦେଖିବେ, ଦେନ୍ ରେସ୍ପିରେସନ୍ ପ୍ରୋସେସ୍ ମଧ୍ୟ ଏମାନଙ୍କର ସେଇ ସେମ୍, ଯେମିତିକି ପାଣି ଥ୍ରୁରେ ହିଁ ଆପଣଙ୍କର ରେସ୍ପିରେସନ୍ ହୁଏ। ଡାଇଜେସନ୍ ପ୍ରୋସେସ୍, ରେସ୍ପିରେସନ୍ ପ୍ରୋସେସ୍ ଏବଂ ଏକ୍ସକ୍ରେସନ୍ ପ୍ରୋସେସ୍, ଏହି ତିନିଟା ଆକର ମିଡିୟମ୍ ଗୋଟିଏ ହିଁ ଥାଏ। ତ ହର୍ମାନିଆ ମାନଙ୍କ କେସ୍ରେ, ସ୍ପଞ୍ଜ ଏବଂ ମଲିସ୍କା ମାନଙ୍କ କେସ୍ରେ ଯାହା ବି ମେକାନିଜମ୍ ଦେଖାଯାଏ ଆପଣଙ୍କର ଫିଡିଂର ଆଉ ରେସ୍ପିରେସନ୍ର ଏକ୍ସାକ୍ଟଲି ସିମିଲାର ଥାଏ। ଦେନ୍ ଯଦି ଆପଣ ଦେଖିବେ ବଡିଂ ଆକ୍ଟିଭିଟି, ଯେଉଁଥିରେ କି ଆପଣ ହାଇଡ୍ରାକୁ ଦେଖିଥିବେ, ଯେମିତିକି ଏଇଠି ଗୋଟେ ଡଟର୍ ହାଇଡ୍ରା ଯେଉଁଟା ଅଛି, ତା'ର ବଡିଂ ଆକ୍ଟିଭିଟି ହେଇକି ଅର୍ଗାନିଜମ୍ର ଡେଭଲପମେଣ୍ଟ ହୁଏ, ସେଇ ସେମ୍ ପ୍ରୋସେସ୍ ଆପଣଙ୍କୁ ୟୁରୋକାର୍ଡେଟ୍ରା ମାନଙ୍କ କେସ୍ରେ ମିଳିଯିବ। ତ ସିଲିଣ୍ଡରଟାରେ ସହିତ ଏମାନେ ରିପ୍ରଡକ୍ସନ୍କୁ ନେଇକି ସିମିଲାରିଟି ଆସିଯିବ। ଲାର୍ଭାଲ୍ କଣ୍ଡିସନ୍ରେ ଯଦି ଆପଣ ଦେଖିବେ, ଦେନ୍ ଲାର୍ଭାଲ୍ ମାନଙ୍କ ପାଖରେ ଯେଉଁ ଆଇସ୍ ଥାଏ ଏବଂ ଆଇସ୍ ସ୍ପଟ୍ ଥାଏ, ଦ୍ୟାଟ୍ ଇଜ୍ କମ୍ପ୍ଲିଟ୍ଲି ସିମିଲାର୍ ଟୁ ଦ ଇନଭର୍ଟିବ୍ରେଟ୍ ଟାଇପ୍। ଇଭିନ୍ ପ୍ରେଜେନ୍ସ ଅଫ୍ ଟାଇଫ୍ଲସ୍ ହୋଲ୍ ଇନ୍ ଇଣ୍ଟେଷ୍ଟାଇନ୍ ଇଜ୍ ଅଲ୍ସୋ ସିମିଲାର। ଟାଇଫ୍ଲସ୍ ହୋଲ୍ ମାନେ ହେଉଛି କ'ଣ, ଏଇଟା ଗୋଟେ ବଡିର ଗୋଟେ ଇନର୍ ଫୋଲ୍ଡିଂ ବୋଲି ଆପଣ କହିଦେଇପାରିବେ, ଇଣ୍ଟେଷ୍ଟାଇନାଲ୍ ଫୋଲ୍ଡିଂ, ଯେଉଁଟାକି ଆପଣଙ୍କର ଗୋଟେ ଭାଲ୍ ଟାଇପ୍ର କାମ କରେ। ଭର୍ଟିବ୍ରେଟ୍ ମାନଙ୍କ କେସ୍ରେ ଭାଲ୍ ଟାଇପ୍ର କାମ କରେ, ବଟ୍ ଇନଭର୍ଟିବ୍ରେଟ୍ ମାନଙ୍କ କେସ୍ରେ ଏମାନେ ଜଷ୍ଟ ଖାଲି ଫୋଲ୍ଡିଂ ଥାଆନ୍ତି। ତ ଏତେ ଗୁଡ଼ିଏ ସିମିଲାରିଟି ଆପଣଙ୍କର ଆସିଯାଉଛି, ଆମେ ଲାର୍ଭାରେ କିଛିଟା ସିମିଲାରିଟି ବି ପାଉଛେ ଏବଂ ଆଡଲ୍ଟରେ ମଧ୍ୟ ଆମେ କିଛିଟା ସିମିଲାରିଟି ପାଉଛେ। କିନ୍ତୁ ଆପଣ ଏଇଟା ବି ମନେ ରଖିବା ଦରକାର କି ୟୁରୋକଡାଟାମାନଙ୍କୁ ଆମେ କେଉଁଥିରେ ଗ୍ରୁପ୍ କରିଛେ, ଆମେ ସେମାନଙ୍କୁ କଡ଼ାଟାରେ ଗ୍ରୁପ୍ କରିଛେ। କ'ଣ ପାଇଁ? ବିକଜ୍ ଏମାନଙ୍କ ପାଖରେ ପ୍ରପର୍ ନଟୋକଡ଼ ଅଛି, ଏମାନଙ୍କ ପାଖରେ ପ୍ରପର୍ ନର୍ଭ କର୍ଡ଼ ବି ଅଛି, ଆଉ ଏମାନଙ୍କ ପାଖରେ ପ୍ରପର୍ ଫ୍ୟାରେଞ୍ଜିଆଲ୍ ଗିଲ୍ ସ୍ଲିଟ୍ସ ବି ଅଛି, ଯେଉଁଟାକି ନନ୍ କଡ଼େଟ୍ ମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ଯଦି ୟୁରୋକଡ଼ାଟା ମାନେ କଡ଼ାଟା ଗ୍ରୁପ୍ରେ ଆସୁଛନ୍ତି, ତଥାପି ସେମାନେ ଏତେ ସିମିଲାରିଟି କେମିତି ସୋ କରୁଛନ୍ତି? ଦ୍ୟାଟ୍ ଇଜ୍ ବିକଜ୍ ଅଫ୍ ଦ ପାରାଲାଲ୍ ଇଭଲ୍ୟୁସନ୍। ପାରାଲାଲ୍ ଇଭଲ୍ୟୁସନ୍ରେ ଆପଣଙ୍କର କ'ଣ ହୁଏ, ଯେହେତୁ ସିମିଲାର୍ ମୋଡ଼୍ ଅଫ୍ ଲାଇଫ୍ ରହୁଛି, ତ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ସିମିଲାର୍ ଟାଇପ୍ ଅଫ୍ ଡେଭଲପମେଣ୍ଟ ହେଉଛି, ଯେମିତିକି ଇଏ ବି ଗୋଟେ ପ୍ରକାରର ମେରାଇନ୍ ଅର୍ଗାନିଜମ୍, ନନ୍ କଡ଼େଟ୍ସ ମାନଙ୍କର ବି ମେରାଇନ୍ ବିହେଭିଅର୍ କିମ୍ବା ହାବିଟାଟ୍ ରହୁଛି। ଯେଉଁ ପ୍ରକାରର ଏନ୍ଭାୟରମେଣ୍ଟରେ ଆପଣଙ୍କର ୟୁରୋକଡ଼େଟ୍ ମାନେ ରହୁଛନ୍ତି, ସେ ପ୍ରକାରର ଏନ୍ଭାୟରମେଣ୍ଟ ବାକି ନନ୍ କଡ଼େଟ୍ସ ମାନେ ବି ରହୁଛନ୍ତି। ଯେତେବେଳେ ସିମିଲାର ଏନ୍ଭାୟରମେଣ୍ଟରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଗାନିଜମ୍ସ ମାନେ ରୁହନ୍ତି, ତ ଓବିଅସ୍ଲି ସେମାନଙ୍କର ଯେଉଁ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସର ଡେଭଲପମେଣ୍ଟ ହେବ, ସେଇଟା ବି ସିମିଲାର ଟାଇପ୍ର ହେବ। ତ ଯଦି ଆପଣ ଅରିଜିନ୍ ଦେଖିବେ ୟୁରୋକଡ଼େଟ୍ର, ଦେନ୍ ଆପଣଙ୍କୁ କଡ଼ାଟା ମିଳିବ, କିନ୍ତୁ ଯେତେବେଳେ କ୍ୟାରେକ୍ଟରିଷ୍ଟିକ୍ସ କଥା ଦେଖୁଛନ୍ତି, ସେଇଠି ଆପଣଙ୍କୁ ସିମିଲାରିଟି ନନ୍ କଡ଼େଟ୍ସ ମାନଙ୍କର ବିହେଭିଅର୍ ସହିତ ସିମିଲାର ମିଳିବ। କିନ୍ତୁ ଆପଣ ଏଠି ମନେ ରଖିବେ କି ୟୁରୋକଡ଼ାଟା ନନ୍ କଡ଼େଟ୍ସ ଏବଂ ରାଦର ଇଟ୍ ଇଜ୍ ଏ କଡ଼େଟ୍ କ୍ୟାରେକ୍ଟର, ବଟ୍ ଷ୍ଟିଲ୍ ଇଟ୍ ଇଜ୍ ସୋଇଂ ଦ ସିମିଲାରିଟି ବିକଜ୍ ଅଫ୍ ଦ ପାରାଲାଲ୍ ମୋଡ଼୍ ଅଫ୍ ଇଭଲ୍ୟୁସନ୍। ଦେନ୍ ଆମେ ନେକ୍ସଟ ଦେଖିବା କଡ଼େଟ୍ସ ମାନଙ୍କ କେସ୍ରେ କ'ଣ ସିମିଲାରିଟିଜ୍ ଅଛି। ତ ଲାର୍ଭାକୁ ୟୁଜୁଆଲି ଏସିଡିଆନ୍ ଲାର୍ଭା ବୋଲି କୁହାଯାଏ, କିମ୍ବା ଆପଣ ତାକୁ ଟ୍ୟାଡପୋଲ୍ ଲାର୍ଭା ବୋଲି ମଧ୍ୟ କହିଦେଇପାରିବେ। ତ ଯେମିତିକି ମୁଁ ଅଲରେଡ଼ି କହିସାରିଲିଣି କି କଡ଼େଟ୍ସ ମାନଙ୍କର ମେଜର୍ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଲାର୍ଭା କେସ୍ରେ ଦେଖାଯାଏ, ବଟ୍ ଆଡଲ୍ଟରେ ଆବସେଣ୍ଟ ଥାଏ। ତ ସେଇ ତିନିଟା ଯାକ କ୍ୟାରେକ୍ଟରିଷ୍ଟିକ୍ସକୁ ଏଠି ମେନ୍ସନ୍ କରାଯାଇଛି। ତ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କର କଡ଼େଟ୍ ମାନଙ୍କ କେସ୍ରେ ଦେଖାଯାଏ, ସେଇ ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କର ଲାର୍ଭା କେସ୍ରେ ଦେଖାଯାଏ ହର୍ମାନିଆର, କିନ୍ତୁ ଆଡଲ୍ଟ ହେଲା ପରେ ସେମାନଙ୍କ କେସ୍ରେ ସେଗୁଡ଼ାକ ଡିଜେନେରେଟ୍ ହେଇଯାଏ। ଦ୍ୟାଟ୍ ଇଜ୍ ବିକଜ୍ ଅଫ୍ ଦ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍। ଯେହେତୁ ଏମାନଙ୍କର ଏମ୍ବ୍ରିୟନିକ୍ ଡେଭଲପମେଣ୍ଟ ସେମ୍, ତ ଆମେ ଏହାକୁ କହିଦେଇପାରିବା କଡ଼େଟ୍ସ ମାନଙ୍କର ଉତ୍ପତ୍ତି ଏବଂ ୟୁରୋକଡ଼େଟ୍ସ ମାନଙ୍କର ଉତ୍ପତ୍ତି ଏମାନେ ସମସ୍ତେ ଗୋଟିଏ ଜାଗାରୁ ହିଁ ହେଇଛନ୍ତି। ଦ୍ୟାଟ୍ ମିନ୍ସ ସେ ମଷ୍ଟ ହାଭ୍ ଦ କମନ୍ ଆନ୍ସେଷ୍ଟର୍।
ଦେନ୍ ନେକ୍ସଟ ଆସିଯାଉଛି ଆପଣଙ୍କର ହେମିକଡ଼ାଟା ସହିତ, ଯେହେତୁ ଆପଣଙ୍କର ସବଫାଇଲମ୍ ଆପଣ ମନେ ରଖିଥିବେ, ପ୍ରଥମ ସବଫାଇଲମ୍ ହେମିକଡ଼ାଟା, ତାପରେ ଆସିବ ୟୁରୋକଡ଼ାଟା, ତାପରେ ଆସିବ ସେଫାଲୋକଡ଼ାଟା। ତ ୟୁରୋକଡ଼ାଟାର ଆମେ ଦେଖିବା ହେମିକଡ଼ାଟା ସହିତ ସିମିଲାରିଟିଜ୍ ଏବଂ ଡିସିମିଲାରିଟିଜ୍, ତା ସହିତ ସେଫାଲୋକଡ଼ାଟା ସହିତ ସିମିଲାରିଟିଜ୍ ଏବଂ ଡିସିମିଲାରିଟିଜ୍। ହେମିକଡ଼ାଟା ସହିତ ଯଦି ଆପଣ ସିମିଲାରିଟିଜ୍ ଦେଖିବେ, ଦେନ୍ ଗିଲ୍ ସ୍ଲିଟ୍ସ ଏବଂ ଫ୍ୟାରିଙ୍ଗସ୍ ଆପଣଙ୍କୁ ସିମିଲାର ମିଳିବ, ନ୍ୟୁରାଲ୍ ସିଷ୍ଟମ୍ ବି ଆପଣଙ୍କୁ ସିମିଲାର ମିଳିବ, ରେଷ୍ଟ୍ରିକ୍ଟେଡ୍ ନଟୋକର୍ଡ, ଦ୍ୟାଟ୍ ମିନ୍ସ ଗୋଟେ, ଯେମିତି ଆପଣ ହେମିକଡ଼ାଟା ମାନଙ୍କ କେସ୍ରେ ଆପଣଙ୍କୁ ପ୍ରୋବୋସିସ୍ରେ ଗୋଟେ ଷ୍ଟ୍ରଙ୍ଗ ଟ୍ୟୁବୁଲାର ଷ୍ଟ୍ରକ୍ଚର୍ ମିଳୁଛି, ସେଇ ସେମ୍ ଜିନିଷରେ କେବଳ ବଡିର ଗୋଟେ ସ୍ପେସିଫିକ୍ ପାର୍ଟକୁ ରେଷ୍ଟ୍ରିକ୍ଟେଡ୍ ରହିଲା। ସେଇ ସେମ୍ ଜିନିଷ ଯଦି ଆପଣ ହାର୍ମାନିଆ କେସ୍ରେ ଦେଖିବେ, ଦେନ୍ କେବଳ ଟେଲ୍ ପୋର୍ସନ୍କୁ ଆପଣଙ୍କର ରେଷ୍ଟ୍ରିକ୍ଟେଡ୍ ରହୁଛି ଜିନିଷଟି। ଦେନ୍ ନେକ୍ସଟ ଆସିବ ଯଦି ଆପଣଙ୍କର ଅବଜେକ୍ସନ୍ସକୁ ଦେଖିବେ, ଦେନ୍ ଅବଜେକ୍ସନ୍ରେ ବାଲାନା ଗ୍ଲୋସସ୍ ଆସିଯାଉଛି ଆପଣଙ୍କର ଫ୍ରି ଲିଭିଂ, ବିକଜ୍ ଏଇଟା ହେଉଛି ଗୋଟେ ବୋରିଂ ଆନିମଲ୍, ମାଟି ଭିତରେ ବାଲି ଭିତରେ ସିଏ ହୋଲ୍ କରିକି ତା ଭିତରେ ଗାତ କରିକି ରୁହେ, ଯେଉଁଠିକି ୟୁରୋକଡ଼ାଟାକୁ ଆପଣଙ୍କ ଫିକ୍ସଡ୍ ଅର୍ଗାନିଜମ୍ ମିଳିବ, ଦ୍ୟାଟ୍ ମିନ୍ସ ଗୋଟେ ହାର୍ଡ଼ ସବଷ୍ଟ୍ରାଟମ୍ ରହିଲା ଏବଂ ଅର୍ଗାନିଜମ୍ ତାରି ଉପରେ ହିଁ ଆଟାଚ୍ ହେଇଯିବ। ତ ଏଇଟା ଗୋଟେ ଫିକ୍ସଡ୍ କାଇଣ୍ଡ ଅଫ୍ ଲିଭିଂ ରହିଲା, ଯେଉଁଠିକି ବାଲାନା ଗ୍ଲୋସସ୍ ଆପଣଙ୍କର ଫ୍ରି ଲିଭିଂ ରହିଲା। ବାଲାନୋଗ୍ଲୋସସ୍ରେ ବଡି ଆପଣଙ୍କୁ ଡିଭିଜିବଲ୍ ମିଳିବ, ମନେ ପକାନ୍ତୁ ଆପଣଙ୍କୁ ପ୍ରୋବୋସିସ୍, ଦେନ୍ କଲର୍ ଆଣ୍ଡ ଦେନ୍ ଆପଣଙ୍କ ଟ୍ରଙ୍କ୍ ମିଳିଥିଲା, କିନ୍ତୁ ଏଇ ଜାଗାରେ ଯଦି ଆପଣ ହାର୍ମାନିଆକୁ ଦେଖିବେ, ଆପଣଙ୍କୁ ଅନ୍ଡିଭିଜିବଲ୍ ବଡି ମିଳିବ, ବିକଜ୍ ବଡିରେ ଆପଣଙ୍କୁ କୌଣସି ପ୍ରକାରର ଡିମାର୍କେସନ୍ ମିଳିବନି, ହେଡ଼୍ କିମ୍ବା ଟେଲ୍ କିମ୍ବା ଟ୍ରଙ୍କ୍ ରିଜନ୍ର କୌଣସି ଡିଭିଜନ୍ ଆପଣ ପାଇପାରିବେ ନାହିଁ। ନେକ୍ସଟ କ୍ୟାରେକ୍ଟର ଯଦି ଆପଣ ଦେଖିବେ, ଲାର୍ଭା କେସ୍ରେ ଆପଣଙ୍କର ଏଠି ଗୋଟେ ନଟୋକର୍ଡ ଅଛି, ଯେଉଁଟାକି ବାଲାନା ଗ୍ଲୋସସ୍ରେ ଏଇଟା କମ୍ପ୍ଲିଟଲି ଆବସେଣ୍ଟ ଅଛି। ଆମେ ବିଲିଭ୍ କରୁଥିଲେ କି ମେବି ସେଇଟା ନଟୋକର୍ଡ ହେଇଥିବ, ବଟ୍ ପରେ ଜଣାପଡ଼ିଲା ସେଇଟା ହେଉଛି ଫୋରକର୍ଡ଼ର ଗୋଟେ ଏକ୍ସଟେଣ୍ଡେଡ୍ ପାର୍ଟ, ଯାହାକୁ ବୁକାଲ ଡାଇଭର୍ଟିକୁଲମ୍ ବୋଲି କୁହାଯାଏ, କିମ୍ବା ଆପଣ ଷ୍ଟୋମୋକର୍ଡ଼ ବୋଲି କହିଦେଇପାରିବେ, ବଟ୍ ସେଇଟା ନଟୋକର୍ଡ଼ ନୁହେଁ। ତ ତିନିଟା ଯାକ ଡିଫରେନ୍ସେସ୍ ଆପଣଙ୍କର ଏଇ ଜାଗାରେ ଆସିଯାଉଛି। ଦେନ୍ ଆମେ ଦେଖିବା ସେଫାଲୋକର୍ଡ଼ାଟା ସହିତ ସିମିଲାରିଟିଜ୍ କ'ଣ, ସେଫାଲୋକର୍ଡ଼ାଟା ସହିତ ଟିକେ ବେଶୀ ସିମିଲାରିଟିଜ୍ ଆସିବ, ଫର୍ ଏକ୍ସାମ୍ପଲ୍ ଯେମିତି ଫିଲ୍ଟର ଫିଡିଂ ମେକାନିଜମ୍ ଆମର ରେସ୍ପିରେଟରୀ ମେକାନିଜମ୍ ସିମିଲର, ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଲିନି କି ଫିଲ୍ଟର ଫିଡିଂ ମେକାନିଜମ୍ ମାନେ କ'ଣ। ଦେନ୍ ଫ୍ୟାରିଙ୍ଗସ୍ ବି ଦୁଇ ଜଣଙ୍କ ପାଖରେ ଆପଣଙ୍କର ସିମିଲାର ଆସିବ, ବ୍ରାଙ୍କିଆଲ ଟେଣ୍ଟାକିଲ୍ସ ଆଣ୍ଡ ଭେଲାର ଟେଣ୍ଟାକିଲ୍ସ ଦୁଇ ଜଣଙ୍କ ପାଖରେ ସିମିଲାର ଆସିବ। ଟେଣ୍ଟାକିଲ୍ସ ମାନେ ୟୁଜୁଆଲି ଆପଣଙ୍କର ମାଉଥ୍ ପାଖରେ ଥାଆନ୍ତି, ଯେଉଁମାନେ କି ପାଣିର ୱେଭ୍କୁ ଆଲାଉ କରିବାରେ ହେଲ୍ପ କରନ୍ତି। ତ ସେଫାଲୋକର୍ଡେଟ୍ ମାନଙ୍କ ପାଖରେ ବି ଆପଣଙ୍କୁ କିଛିଟା ଟେଣ୍ଟାକୁଲାର ଷ୍ଟ୍ରକ୍ଚର୍ସ ମିଳିବ, ଏବଂ ୟୁରୋକର୍ଡାଟା ମାନଙ୍କ କେସ୍ରେ ମଧ୍ୟ ବି ଆପଣଙ୍କୁ ଟେଣ୍ଟାକୁଲାର ଷ୍ଟ୍ରକ୍ଚର୍ ମିଳିବ। ବାକି ଆକୁ ଭେଲାର ଟେଣ୍ଟାକୁଲ୍ସ କୁହାଯାଏ, ତାକୁ ବ୍ରାଙ୍କିଆଲ ଟେଣ୍ଟାକୁଲ୍ସ କୁହାଯାଏ, ବଟ୍ ଫଙ୍କସନ୍ ଦୁଇ ଜଣଙ୍କର ସେମ୍। ଦେନ୍ ଆପଣଙ୍କୁ ମିଳିଯିବ ଏଣ୍ଡୋଷ୍ଟାଇଲ, ଯେଉଁଟାକି ଦୁଇ ଜଣଙ୍କ କେସ୍ରେ ଆପଣଙ୍କୁ ଆଭେଲେବଲ୍ ଥାଏ। ଏଣ୍ଡୋଷ୍ଟାଇଲ ହେଉଛି ଗୋଟେ ପ୍ରକାରର ବଡିର ପାର୍ଟ, ଯିଏକି କିଛିଟା ମ୍ୟୁକସ୍ ଲାଇକ୍ ସବଷ୍ଟାନ୍ସେସ୍କୁ ରିଲିଜ୍ କରେ, ଯେଉଁଟାକି ଗୋଟେ ଷ୍ଟିକି ସବଷ୍ଟାନ୍ସ, ଯେମିତିକି କିଛି ବି ଖାଦ୍ୟ ଆସିବ ତ ତାକୁ ଗ୍ଲୁଡ଼୍ କରିବା ପାଇଁ ହେଲ୍ପ କରେ, ତାକୁ ହୋଲ୍ଡ କରିକି ରଖିବା ପାଇଁ ହେଲ୍ପ କରେ। ଦେନ୍ ଆଟ୍ରିଆଲ କମ୍ପ୍ଲେକ୍ସ, ହାର୍ଟର କମ୍ପୋଜିସନ୍ କିମ୍ବା ହାର୍ଟର ଯେଉଁ ଷ୍ଟ୍ରକ୍ଚର୍ ଅଛି ତା ଭିତରେ ଆପଣଙ୍କୁ ସିମିଲାରିଟି ମିଳିବ। ଇୟର୍ଲି ଡେଭଲପମେଣ୍ଟ, ଅର୍ଗାନିଜମ୍ର ଲାର୍ଭାଲ ଡେଭଲପମେଣ୍ଟରେ ଆପଣଙ୍କୁ ସିମିଲାରିଟିଜ୍ ମିଳିବ। ଦେନ୍ ସେନ୍ସୋରି ଅର୍ଗାନ୍ସ, ଫର୍ ଏକ୍ସାମ୍ପଲ୍ ଅଟୋସିଷ୍ଟ, ଦେନ୍ ଓସିଲସ୍ ଆଣ୍ଡ ଦେନ୍ ଷ୍ଟାଟୋସିଷ୍ଟ, ଏଇଥିରେ ଆପଣଙ୍କର ବ୍ରାଙ୍କିଓଷ୍ଟୋମାଟରେ ସହିତ ଆପଣଙ୍କୁ ହର୍ମାନିଆର ସିମିଲାରିଟିଜ୍ ମିଳିବ। କିନ୍ତୁ ତା ସହିତ ଆପଣଙ୍କୁ ବହୁତ ଗୁଡ଼ିଏ ଅବଜେକ୍ସନ୍ ବି ମିଳିଯିବ, ଯେମିତିକି ଡିସିମିଲାରିଟିଜ୍ ମିଳିବ। ଫର୍ ଏକ୍ସାମ୍ପଲ୍ ୟୁରୋକର୍ଡ଼େଟ୍ ଆପଣଙ୍କର ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ଦ୍ୟାଟ୍ ମିନ୍ସ ସେସାଇଲ୍ ଲାଇଫ୍ ଷ୍ଟାଇଲ୍, ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଲିଣି ସେସାଇଲ୍ ମାନେ କ'ଣ, ଯେଉଁଠିକି ସେଫାଲୋକର୍ଡ଼ାଟା ଆପଣଙ୍କର ଫ୍ରି ସୁଇମିଂ। ସେଫାଲୋକର୍ଡ଼ାଟା ମାନେ ୟୁଜୁଆଲି ମାଛ ପରିକା ଦେଖାଯାଆନ୍ତି, ମାଛ ତ ନୁହଁ କିନ୍ତୁ ମାଛ ପରିକା ଦେଖାଯାଆନ୍ତି, ତ ସେମାନେ ସୁଇମ୍ କରନ୍ତି। ଆପଣଙ୍କୁ ୟୁରୋକର୍ଡ଼ାଟା କେସ୍ରେ ଆପଣଙ୍କୁ ସେଗମେଣ୍ଟେସନ୍ ମିଳିବ ନାହିଁ, ଯେଉଁଠିକି ସେଫାଲୋକର୍ଡ଼ାଟା କେସ୍ରେ ଆପଣଙ୍କୁ ସେଗମେଣ୍ଟେସନ୍ ମିଳିବ। ଦେନ୍ ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ ନର୍ଭ କର୍ଡ଼ ଆଉ ନଟୋକର୍ଡ଼ ତ ଅଛି କିନ୍ତୁ ଲାର୍ଭାଲ କଣ୍ଡିସନରେ, ଯେଉଁଠିକି ସେଫାଲୋକର୍ଡ଼ାଟା ମାନଙ୍କ କେସ୍ରେ ଥ୍ରୁ ଆଉଟ୍ ଦ ଲାଇଫ୍ ସେମାନଙ୍କର ନର୍ଭ କର୍ଡ଼ ନଟୋକର୍ଡ଼ ସେ ସବୁ ପର୍ସିଷ୍ଟେଣ୍ଟ ହୋଇକି ଥାଏ। ୟୁରୋକର୍ଡ଼େଟ୍ ମାନଙ୍କ କେସ୍ରେ ଆପଣଙ୍କୁ ଟେଷ୍ଟ କିମ୍ବା ଟ୍ୟୁନିସିନ୍ ମିଳିଯିବ, ଯେଉଁଟାକି ବଡିର କଭରିଂ, ଯେଉଁଟାକି ସେଫାଲୋକର୍ଡ଼ାଟା ମାନଙ୍କ କେସ୍ରେ ଆବସେଣ୍ଟ ଅଛି। ଦେନ୍ ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ ହାର୍ଟ ପ୍ରେଜେଣ୍ଟ ଅଛି, ବଟ୍ ସେଫାଲୋକର୍ଡ଼ାଟା ମାନଙ୍କ କେସ୍ରେ ହାର୍ଟ ଆବସେଣ୍ଟ ଅଛି। ଦେନ୍ ଆପଣଙ୍କର ନେଫ୍ରିଟିଆ ଆବସେଣ୍ଟ ଅଛି ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ, କିନ୍ତୁ ସେଫାଲୋକର୍ଡ଼େଟ୍ ମାନଙ୍କ କେସ୍ରେ ସେଇଟା ପ୍ରେଜେଣ୍ଟ ଅଛି। ଅର୍ଗାନିଜିମ୍ ଆପଣଙ୍କର ଯଦି ଦେଖିବେ ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ, ଦେନ୍ ଅର୍ଗାନିଜିମ୍ ଆପଣଙ୍କୁ ବାଇସେକ୍ସୁଆଲ୍ ମିଳିବ, ଦ୍ୟାଟ୍ ମିନ୍ସ ମେଲ୍ ଗ୍ୟାମେଟ୍ ଏବଂ ଫିମେଲ୍ ଗ୍ୟାମେଟ୍ ବୋଥ୍ ଗୋଟିଏ ହିଁ ସିଙ୍ଗଲ୍ ଅର୍ଗାନିଜିମ୍ ପ୍ରଡ୍ୟୁସ୍ କରିପାରୁଥିବ। କିନ୍ତୁ ଯଦି ଆପଣ ସେଫାଲୋକର୍ଡ଼ାଟା ମାନଙ୍କୁ ଦେଖିବେ ଏଇଠି, ତ ସେଫାଲୋକର୍ଡ଼ାଟା ଆପଣଙ୍କୁ ଏଠି ୟୁନିସେକ୍ସୁଆଲ୍ ମିଳିବ, ଦ୍ୟାଟ୍ ମିନ୍ସ ମେଲ୍ ସେଫାଲୋକର୍ଡ଼ାଟା ଏବଂ ଫିମେଲ୍ ସେଫାଲୋକର୍ଡ଼ାଟା ଏଠି ଡିଫରେଣ୍ଟ ଆସିବେ। ଦେନ୍ ଯଦି ଆପଣ ଦେଖିବେ ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ, ଦେନ୍ ୟୁରୋକର୍ଡ଼ାଟା ମାନଙ୍କ କେସ୍ରେ ଆପଣଙ୍କୁ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ମିଳିବ, ଯେଉଁଟାକି ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିସାରିଲିଣି। କିନ୍ତୁ ଯଦି ଆପଣ ସେଫାଲୋକର୍ଡ଼ାଟା କେସ୍ରେ ଦେଖିବେ, ଦେନ୍ ଆପଣଙ୍କୁ ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ମିଳିବ, ଦ୍ୟାଟ୍ ମିନ୍ସ ଲାର୍ଭା କେସ୍ରେ ଆପଣଙ୍କୁ ପ୍ରିମିଟିଭ୍ କ୍ୟାରେକ୍ଟରିଷ୍ଟିକ୍ସ ଏବଂ ଆଡଲ୍ଟ ମାନଙ୍କ କେସ୍ରେ ଆପଣଙ୍କୁ ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସ ମିଳିବ।
ସିଲମ କୁ ଯଦି ଦେଖିବେ ଯୋଉଟା କି ଆପଣଙ୍କର ବଡି କ୍ୟାଭିଟି, ବଡି କ୍ୟାଭିଟି ଟି ୟୁରୋକର୍ଡାଟା କେସ୍ ରେ ଆପଣଙ୍କର ଆବସେଣ୍ଟ ଥାଏ, କିନ୍ତୁ ସେଫାଲୋକର୍ଡାଟା ମାନଙ୍କ କେସ୍ ରେ ସେଟା ଆପଣଙ୍କର ରହିବ ପ୍ରେଜେଣ୍ଟ। ଠିକ ଅଛି, ତ ଏସବୁ ଆସିଗଲା ଆପଣଙ୍କର ଅବଜେକ୍ସନାଲ କ୍ୟାରେକ୍ଟରିଷ୍ଟିକ୍ସ ଯୋଉଟା କି ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା ସହିତ ଆପଣ ଦେଖିବେ। ଦେନ୍ ଲାଷ୍ଟ ଆସିଯାଉଛି ଆପଣଙ୍କର ଭର୍ଟିବ୍ରାଟା। ଭର୍ଟିବ୍ରାଟା କହିଲେ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଏଠି ଫିସେସ, ଦେନ୍ ଆମ୍ଫିବିଅନ୍ସ, ଦେନ୍ ରେପ୍ଟାଇଲ୍ସ, ଦେନ୍ ଏପ୍ସ ଆଣ୍ଡ ଦେନ୍ ମାମଲ୍ସ। ଦାଟ୍ ମିନ୍ସ ଏଇ ପାଞ୍ଚ ଜଣଙ୍କ ସହିତ ଯଦି ଆପଣ ରିଲେଟ୍ କରୁଛନ୍ତି, ମୋଷ୍ଟଲି ମାଛ ସହିତ ରିଲେଟ୍ କରାଯାଏ, ଦାଟ୍ ମିନ୍ସ ଫିସେସ୍ ଗ୍ରୁପକୁ ରିଲେଟ୍ କରାଯାଏ, ବିକଜ୍ ତା ସହିତ କ୍ଲୋଜ୍ ସିମିଲାରିଟିଜ୍ କିମ୍ବା ଆପଣଙ୍କୁ କ୍ୟାରେକ୍ଟରିଷ୍ଟିକ୍ସ ମିଳିବ। ଯେମିତି ଆମେ ୟୁରୋକର୍ଡାଟା କେସ୍ରେ ନଟୋକର୍ଡ, ନର୍ଭକର୍ଡ, ଫ୍ୟାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ଦେଖିଥିଲେ, ସେଇ ସେମ୍ ଜିନିଷ ଆପଣଙ୍କୁ ଭର୍ଟିବ୍ରାଟା କେସ୍ରେ ବି ମିଳିବ। ଦେନ୍ ଏଇଟା ଅଲଗା କି ଆପଣଙ୍କର ଲାର୍ଭାଲ ଫର୍ମରେ ଅଛି କି ଆଡଲ୍ଟ ଫର୍ମରେ ଅଛି, ବଟ୍ ଷ୍ଟିଲ୍ ଦୁଇ ତିନିଟା ଯାକ କ୍ୟାରେକ୍ଟର ଆଭେଲେବୁଲ୍ ଅଛି, ସେଇଥିପାଇଁ ହିଁ ତାକୁ ଦ୍ୟାଟ୍ ଇଜ୍ ଅ ମେଜର୍ ରିଜନ୍ ବିହାଇଣ୍ଡ ଇନକ୍ଲୁଡିଂ ଦିସ୍ ୟୁରୋକର୍ଡାଟା ଇନ୍ଟୁ ଦ କର୍ଡାଟା ଗ୍ରୁପ୍। ଓକେ, ସୋ ଲାର୍ଭାଲ କଣ୍ଡିସନରେ ଅଛି, ଆଡଲ୍ଟ କଣ୍ଡିସନରେ ନାହିଁ, ଠିକ୍ ଅଛି, ବଟ୍ ଷ୍ଟିଲ୍ ଯେହେତୁ ତିନିଟା ଯାକ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତ ସେଇଥିପାଇଁ ତାକୁ ଭର୍ଟିବ୍ରାଟାର ସିମିଲାରିଟିଜ୍ ଆସିବ। ଦେନ୍ ପୋଷ୍ଟ ଆନାଲ୍ ଟେଲ୍, ପୋଷ୍ଟ ଆନାଲ୍ ଟେଲ୍ ମାନେ ଆପଣ ଧରିଦିଅନ୍ତୁ ଅର୍ଗାନିଜମର କର୍ଡାଲ ରିଜନ୍ ପାଖରେ, ଆନାଲ୍ ରିଜନ୍ ପାଖରେ ଗୋଟେ ଟେଲ୍ ପୋର୍ସନ୍ ଥାଏ ଯେଉଁଟାକି ଆପଣଙ୍କର ଲାର୍ଭାଲ କଣ୍ଡିସନରେ ମିଳିଯିବ। ସପୋଜ୍ ଧରିଦିଅନ୍ତୁ ମୁଁ ଯଦି ଏଠି ଲାର୍ଭା କରିବି, ଦେନ୍ ଏଇ ଜାଗାରେ ଆପଣଙ୍କର ଟେଲ୍ ପୋର୍ସନ୍ଟା ଆସିଯାଉଛି, ତ ଏଇଟାକୁ ଆପଣଙ୍କର ପୋଷ୍ଟ ଆନାଲ୍ ଟେଲ୍ ବୋଲି କୁହାଯାଏ। ଇଭେନ୍ ମାଛମାନଙ୍କ କେସ୍ରେ ବି ଆପଣଙ୍କୁ ପୋଷ୍ଟ ଆନାଲ୍ ଟେଲ୍ ମିଳିଯିବ, କିମ୍ବା ଭର୍ଟିବ୍ରେଟ୍ମାନଙ୍କ କେସ୍ରେ ବି ଆପଣଙ୍କୁ ପୋଷ୍ଟ ଆନାଲ୍ ଟେଲ୍ ମିଳିଯିବ। ଦେନ୍ ଯେଉଁ ରେଟ୍ରେ ଆପଣଙ୍କର କ୍ଲିଭେଜ୍ର ପାଟର୍ନ ଏବଂ ଗ୍ୟାଷ୍ଟ୍ରୁଲେସନ୍ ହୁଏ, ସେଇ ସେମ୍ କ୍ଲିଭେଜ୍ ପାଟର୍ନ ଏବଂ ଗ୍ୟାଷ୍ଟ୍ରୁଲେସନ୍ ଆପଣଙ୍କୁ ଭର୍ଟିବ୍ରାଟାମାନଙ୍କ କେସ୍ରେ ବି ଦେଖାଯିବ। ସୋ ୟୁରୋକର୍ଡାଟା ଏବଂ ଭର୍ଟିବ୍ରାଟାର କ୍ଲିଭେଜ୍ ଗ୍ୟାଷ୍ଟ୍ରୁଲେସନ୍ ପାଟର୍ନ ଦୁଇଟାକ ସେମ୍। ଯଦି ଆପଣ ଆଡଲ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିବେ, ଦେନ୍ ଭର୍ଟିବ୍ରାଟାମାନଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ୟୁରୋକର୍ଡାଟାମାନଙ୍କର ନ୍ୟୁରାଲ୍ ଗ୍ଲାଣ୍ଡ, ଏଇ ଦୁଇ ଜଣଙ୍କ ଯାକ ସିମିଲାର ଟାଇପ୍ର ଫଙ୍କସନ୍ କରନ୍ତି। ସିମିଲାର ଗ୍ଲାଣ୍ଡ ତ ଆପଣ କହିଦେଇ ପାରିବେନି, କିନ୍ତୁ ସିମିଲାର ଟାଇପ୍ର ଫଙ୍କସନ୍ ଥାଏ। ଯେଉଁ ଟାଇପ୍ର ଆକ୍ଟିଭିଟି ନ୍ୟୁରାଲ୍ ଗ୍ଲାଣ୍ଡ କରେ, ସେଇ ଟାଇପ୍ର ଆକ୍ଟିଭିଟି ପିଟ୍ୟୁଟାରୀ ଗ୍ଲାଣ୍ଡ କରେ। ଇଭେନ୍ ଆପଣଙ୍କର ଏଣ୍ଡୋଷ୍ଟାଇଲ୍ ଯେଉଁଟା ଅଛି, ଯେଉଁଟାକି ୟୁରୋକର୍ଡିଆମାନଙ୍କ କେସ୍ରେ ଦେଖାଯାଏ, ଦ୍ୟାଟ୍ ସମୟର ବିହେଭ୍ ଲାଇକ୍ ଦ ଥାଇରଏଡ଼୍ ଗ୍ଲାଣ୍ଡ। ଦ୍ୟାଟ୍ ମିନ୍ସ ଥାଇରଏଡ଼୍ ଯେଉଁଟାକି ଆପଣଙ୍କର ଭର୍ଟିବ୍ରେଟ୍ମାନଙ୍କ କେସ୍ରେ ଆଭେଲେବୁଲ୍ ଅଛି, ଦୁଇ ଜଣଙ୍କର ଫଙ୍କସନାଲ୍ ସିମିଲାରିଟିଜ୍ ଆପଣଙ୍କୁ ମିଳିବ। ଦେନ୍ ଟାଇଫ୍ଲୋସୋଲ୍ ଯେଉଁଟା ଅଛି ଆପଣଙ୍କର ୟୁରୋକର୍ଡାଟା ସହିତ, ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଦ ସ୍ପାଇରାଲ୍ ଭାଲ୍ଭ ଅଫ୍ ଭର୍ଟିବ୍ରେଟ୍, ଯେଉଁଟାକି ଆପଣଙ୍କର ଇଣ୍ଟେଷ୍ଟାଇନାଲ୍ ଫୋଲ୍ଡିଂ ଯେଉଁଟା କୁହାଯାଉଛି। ଟାଇଫ୍ଲୋସୋଲ୍ ହେଲା ଇଣ୍ଟେଷ୍ଟାଇନାଲ୍ ଫୋଲ୍ଡିଂ, ବଟ୍ ସେଇ ସେମ୍ ଇଣ୍ଟେଷ୍ଟାଇନାଲ୍ ଫୋଲ୍ଡିଂ ଆକ୍ଟ ଆଜ୍ ଅ ଭାଲ୍ଭ ଇନ୍ ୟୋର ଭର୍ଟିବ୍ରେଟ୍ କଣ୍ଡିସନ୍। ସୋ ଦ୍ୟାଟ୍ସ ଦେ ଆର୍ ବିହେଭ୍ ଆଜ୍ ଅ ସିମିଲାର ଟାଇପ୍। ସୋ ଏତିକି ରହିଗଲା ଆପଣଙ୍କର ଆଫିନିଟିଜ୍ ୟୁରୋକର୍ଡାଟା ମାନଙ୍କର ଏବଂ ତାଙ୍କର ନେବରିଂ ଅର୍ଗାନିଜମ୍ ମାନଙ୍କ ସହିତ। ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଏବଂ ଆପଣଙ୍କର ନୋଟ୍ ପ୍ରିପାରେସନ୍ରେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଫାଲୋକର୍ଡାଟା ମାନଙ୍କର ଆଫିନିଟିଜ୍ ବିଷୟରେ। ସୋ ଥ୍ୟାଙ୍କ ୟୁ ଏଭ୍ରି ୱାନ୍, ହାଭ୍ ଏ ଗୁଡ୍ ଡେ, ବାଏ ବାଏ।